ନହେଲେ କର୍ଣ୍ଣ ମୁଣ୍ଡାକୁ ବଜେଇବି। ଯେଉଁ ନାଁରେ ଏତେ ସ୍ନେହ ଥାଏ ଯେ ସେ ନାଁରୁ ସ୍ନେହ କେବେ ସରେନି। ଯେଉଁ ନାଁରେ ଏତେ ମମତା ଥାଏ ସେ ନାଁରୁ ମମତା କେବେ ସରେନି। ଯେଉଁ ନାଁଟି ଏତେ ବଡ଼ ଯେତେ ଡାକିଲେ ବି ସେ ନାଁ କେବେ କ୍ଷୀଣ ହୁଏନି। ଆଉ ଯେଉଁ ନାଁରେ ଏତେ ମାଧୁର୍ଯ୍ୟ ଥାଏ ସେ ନାଁରୁ ମହୁ କେବେ ସରେନି। ସେ ନାଁଟି ହେଉଛି ବୋଉ। ସକାଳୁ ଉଠୁ ଉଠୁ ଯଦି ଲେଟ୍ ହେଇଯାଏ ବୋଉ ତାର ମାଧୁର୍ଯ୍ୟପୂର୍ଣ୍ଣ କଣ୍ଠରେ ଆସି ବିନା ଆଲାରାମରେ ଉଠେଇ ଦିଏ। ଆଉ ଉଠୁ ଉଠୁ ତାର ଓଦା ପଣତ କାନିରେ ମୁହଁଟାକୁ ପୋଛି ଦିଏ। ଏ ଗାଁ ଗହଳିରେ କୁହନ୍ତି କୁଆଡ଼େ ଅଧୁଆ ମୁହଁ ଦେଖିଲେ ଅଶୁଭ ହୁଏ। କାଳେ ତା ପୁଅକୁ କି କ'ଣ କହିବ, କି ଅଶୁଭ ଡାକିଦବ, ସେ ଭୟରେ ବୋଉ ଉଠୁ ଉଠୁ ତା ଓଦା ପଣତ କାନିରେ ମୁହଁଟାକୁ ପୋଛି ଦିଏ। ତାପରେ ମୁଁ ଚାଲିଯାଏ ନିତ୍ୟକର୍ମ କରିବାକୁ। ସେ ଭିତରେ ବୋଉ ଚଟାପଟ ସେଜ ଗୋଟେଇ ଦିଏ। କୁହନ୍ତି ସେଜ ନ ଗୋଟେଇଲେ ହୁଏତ ଛୁଆକୁ ବ୍ୟାଧି ପଡ଼େ, ଛୁଆକୁ ରୋଗ ହୁଏ, ଛୁଆକୁ କଷ୍ଟ ଆସେ। ସେ ଭୟରେ ବୋଉ ସାଙ୍ଗେ ସାଙ୍ଗେ ସେଜ ଗୋଟେଇ ଦିଏ। ଯେତେ କାମ ଥାଉ ନା କାହିଁକି ସେଜ ଗୋଟେଇବାଟା ତାର ପ୍ରଥମ କାମ। ନିତ୍ୟକର୍ମ ସାରି ଆସିଲା ବେଳକୁ ହାତ ପାହାନ୍ତାରେ ଥାଏ ବ୍ରସ୍ ଆଉ ପେଷ୍ଟ। କାହିଁକି ନା ମୁଁ ଏତେ ଦାୟିତ୍ୱବାନ ନା, ସେଥିପାଇଁ ନିଜ ଡ୍ରେସ୍କୁ ନିଜେ ସଫା କରେନି। କାଳେ ମୁଁ ଖୋଜି ଖୋଜି ହଇରାଣ କରିବି, ସେଥିପାଇଁ ବୋଉ ବ୍ରସ୍ ଆଉ ପେଷ୍ଟ ହାତ ପାହାନ୍ତାରେ ପଡ଼େଇ ଦିଏ। ନିତ୍ୟକର୍ମ ସରିଲା ପରେ ମୁଁ ଚାଲିଯାଏ ଗାଧୋଇବାକୁ। ଗାଧୋଇବାକୁ ଯଦି ପାଣି କମ୍ ପଡ଼ିଗଲା ମୁଁ ଚିଲ୍ଲାଏ। ଆଉ ସେଇ ଭୟରେ ବୋଉ ତା ପାଇଁ ପଛେ କମ୍ ପାଣି ହେଇଯାଉ କିନ୍ତୁ ମୋ ପାଇଁ ସଫିସିଏଣ୍ଟ ପାଣି ରଖିଥାଏ। ତା ଘର କାମ ପଛରେ ଥାଉ ପଛକେ ମୋ ଗାଧୋଇବା କାମ ଆଗ। ଗାଧୋଇକି ଆସିଲା ପରେ ଦେହ ହାତ ସିନା ପୋଛିବାକୁ ଗାମୁଛା ଥାଏ, ହେଲେ ଯଦି ମୁହଁଟା ବୋଉର ପଣତ କାନରେ ନ ପୋଛେ ତାହେଲେ ମୋ ଦିନ ସରେନି। ଗାଧୋଇ ସାରିଲା ପରେ ମୁଁ ଖାଇବାକୁ ବସେ। ଆଉ ଖାଇଲା ବେଳେ ବାଦ ବିବାଦ କରିବାଟା ମୋର ଜନ୍ମଗତ ଅଭ୍ୟାସ। ଏଇଟା ହେଲାନି, ସେଇଟା ହେଲାନି, ଏମିତି ହେଇନି, ସେମିତି ହେଇନି, ଏଇଟା ମୋର ନିତିଦିନିଆ ଡାଇଲଗ। ଆଉ ଏଇଟା ଶୁଣି ଶୁଣି ସେ ବେଳେବେଳେ ଖାଇବା ବାଢ଼ିବା ଆଗରୁ ମୋର ମିମିକ୍ରି କରିଦିଏ। ଖାଇଲା ବେଳକୁ ଯଦି ପାଣି ପାଖରେ ନଥିବ ଦୂରରୁ ଥାଇ ଚିଲେଇବ, ଏଇଟା ବି ମୁଁ କରିବି ନା କ'ଣ, ସବୁ ତ ମୁଁ କରୁଛି, ହଉ ଏଇଟା ବି କରିଦେଉଛି ରହ। ଆଉ ଖାଇଲା ବେଳେ ଯଦି ମୁଁ ଏମିତି ଟିକେ କରିଦିଏ, ଯେତେ ଦୂରରେ ଥାଉ ନା କାହିଁକି ସେ ଦୌଡ଼ି ଆସେ, କାଳେ ତା ପୁଅର କିଛି ଅସୁବିଧା ହେଇଗଲା କି। ଆଉ ସେ ଆସିଲା ବେଳକୁ ଏତେ ଆଶ୍ଚର୍ଯ୍ୟ ଥାଏ, ତା ଆଶ୍ଚର୍ଯ୍ୟ ଦେଖିକି ମୋର ତ କଚି ପୁଅ ବାର। ବାକି ରହିଲା ଖାଇବା ବାଢ଼ିବା କଥା। ଖାଇବା ଥାଳିରେ ଏମିତି ଖାଦ୍ୟ ବଢ଼ା ହେଇଥିବ, ମୁଁ ତ ଖାଇବି, ମୋ ସାଙ୍ଗରେ 4-5 ଜଣ ଆହୁରି ଖାଇବେ। ସେମାନେ ଖାଇଲା ପରେ ଖାଦ୍ୟ ବଳକି ଥାଏ, ଯେମିତି ମୁଁ ଆହୁରି ରାତିକୁ ଖାଇବି। ସବୁବେଳେ କହିବି ଏତେ କ'ଣ ବାଢ଼ୁଛୁ ଯେ? କହିବ ଆରେ ତୋ ଗୁଣ୍ଡାରେ ପରା 2 ଗୁଣ୍ଡା ହବ। ମୋର ବି ପ୍ରକୃତି ଖରାପ, ଖାଇକି ଆଉ ମୂଷା ଖାଇଲା ବେଳେ ଅଳ୍ପ ଅଳ୍ପ ଛାଡ଼ିକି ଦେଇକି ଯାଏ। ଖାଇବା ସରିଲା ପରେ ମୁଁ ଚାଲେ ବାହାରେ ବୁଲି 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 ଆସେ। ଏଇଠି ରାଜନୀତି କରେ, ସେଇଠି ରାଜନୀତି କରେ, କିନ୍ତୁ କୋଉ ଜାଗାରେ ମୁଁ ନଥାଏ। କାହିଁକି ନା ବୋଉ ଗାଳି କରିବ, ଏଇ ଡରଟା ମନରେ ଥାଏ। ବୁଲି ବୁଲି ଘରକୁ ଆସିବି, ଥକିକି ଆସି ବସୁ ବସୁ ବୋଉ ପାଣି ବଢ଼େଇ ଦେବ, ସତେ ଯେମିତି ମୁଁ କୋଉଠି ମୂଲ ଲାଗିକି ଆସିଛି। ଆଉ ଘରକୁ ଯିଏ ପିଠା ମିଠା କିଛି ବି ଦେଇଥିବ ସେସବୁ ବୋଉ ନିଜେ ନ ଖାଇ ମୋ ପାଇଁ ରଖିଥିବ, ବାବାଙ୍କୁ ବି ଦେଇନଥିବ, କହିବ ମୋ ପୁଅ ଖାଇବ। ଆଉ ମୋ କୁଳାଙ୍ଗର ପୁଅ ପେଟେ ଖାଇଦେଇ ମୁଁ ଚାଲିଯିବି ମୋ ବାଟରେ, ମୋର ଆଉ କ'ଣ କାମ ଅଛି। ତା ପାଟିରୁ କେବେ ବି ଶୁଣିନି ଆରେ ଭେଣ୍ଡା ହେଲାଣି ଆଜି ପର୍ଯ୍ୟନ୍ତ ଘରେ ବସିଛୁ, କେବେ ବି ଶୁଣିନି। ସବୁବେଳେ କହିବ ତୁ ବୁଢ଼ା ହେଲା ଯାଏ ମୋ ପାଖରେ ଥା, ଏମିତି ମୋ ପାଖରେ ବସୁଥା, ଖାଉଥା, ବୁଲୁଥା। ଯଦି ମୁଁ କୁଆଡ଼େ ଚାଲିଯାଏ 2-3 ଦିନ ପାଇଁ, ଯଦି ମୁଁ କୁଆଡ଼େ ଚାଲିଯାଏ ଦାଣ୍ଡ ଦୁଆରଟାରେ ବସିଥିବ, ଭାବୁଥିବ କ'ଣ ଖାଇଥିବ, କ'ଣ ପିଉଥିବ, କ'ଣ କରୁଥିବ, କୁଆଡ଼େ ଯାଇଥିବ। ଏତେ ଚିନ୍ତା ସତେ ଯେମିତି ମୁଁ 3 ବର୍ଷର ଛୁଆଟେ ହେଇଛି। ରାତିରେ ଯଦି କୋଉଠି କିଛି ଦେଖିଦିଏ ଦୌଡ଼ି ଆସି ମୋ ଦେହରେ ଛେପ ପକେଇଦବ, କାଳେ ମୁଁ ଚମକି ଯିବି। ଆରେ ଭେଣ୍ଡା ହେଲାଣି ଆଉ କ'ଣ ଚମକିବି। ସତରେ ଏ ବୋଉ ଡାକଟା କେତେ ଅମୃତ ସମାନ। ଏ ଡାକଟା ଭଗବାନ ଆମମାନଙ୍କୁ ଦେଇ କେତେ ଧନ୍ୟ କରିଛନ୍ତି। ଆଜିକାଲି ଏସବୁ ମାମା, ମମ୍, ମମି ଏସବୁ ଡାକରେ ସେ ମିଠା କାହିଁ? ଯୋଉ ମିଠା ବୋଉ ଡାକରେ ଅଛି। ହଁ, ଆଜିକାଲିର ଛୁଆମାନେ ବୋଉ ଡାକିଲେ କୁଆଡ଼େ ସେମାନଙ୍କର ଇଜ୍ଜତ ପଳଉଛି। ହଁ, ସେଥିପାଇଁ ସେ ମମ୍ ମମି ଡାକୁଛନ୍ତି। ବୋଉ ଡାକଟା କେତେ ଅମୃତପୂର୍ଣ୍ଣ, ବୋଉ ଡାକରେ କେତେ ମିଠା ଭରି ରହିଛି, ଆଉ ବୋଉ ଡାକରେ କେତେ ସ୍ନେହ ରହିଛି
ସେଇଟା ସେମାନେ କୁଆଡ଼େ ବୁଝିବେ। ଏ ମମି ମମ୍ ଡାକି ଏମାନେ ନିଜକୁ ସହରୀ ଭାବନ୍ତି। ଯଦି ବୋଉ ଡାକଟି ଗାଉଁଲି ଆଉ ତମେ ମାନେ ଭାରି ସହରୀ, ଠିକ ଅଛି। ଏଇ ମମି ମାମ୍ ଡାକୁଥିବା ସହରୀ ଶିକ୍ଷିତ ମାନଙ୍କୁ ପଦେ କହିଦେଉଛି, ଯେତେବେଳେ ମଲା ପରେ ଯମପୁରକୁ ଯିବ ନା, ଯମକୁ ଜାମ୍ ବେଳି ଡାକିବ। ସମସ୍ତଙ୍କୁ ଭଲ ଭଲ ଡାକୁଛି, ବୋଉ ବୋଲି ଡାକ, ନହେଲେ କର୍ଣ୍ଣ ମୁଣ୍ଡାକୁ ବଜେଇବି। ଚୁପ୍।